ଭାଇ ସାଙ୍ଗମାନେ କେମିତି ଅଛନ୍ତି? ତ ଚାଲନ୍ତୁ ଆଜି ଆମେ ଦେଖିବା ନାମକରଣ ଉତ୍ସବ ଛଅ ଚାରି କେମିତି ବାହାରୁଛି, ଛଅ ସାଇଜ୍, ଛଅ ଚାରି ସାଇଜ୍ ବଡ଼ କେମିତି ବାହାରୁଛି। ଯଦି ଆପଣଙ୍କ ଆମର ପ୍ରିଣ୍ଟ କ୍ୱାଲିଟି ଭଲ ଲାଗୁଥିବ ତ କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ। ଏମିତି ହିଁ ଆମର ଭିଡ଼ିଓକୁ ଦେଖିଥାନ୍ତୁ। ତ ବାର ଅଠର ସାଇଜ୍ ଏଇଟା ପୁରା ସିଫ୍ଟଟା, ଏଇଟା ପୁରା ବାର ଅଠର ସାଇଜ୍। ଆଇଁରେ ଛଅ ଚାରି ପିସ୍ ହେଉଛି, ନଅଟା ବାହାରୁଛି ଛଅ ଚାରି। ତ ଦେଖିପାରୁଥିବେ କେମିତି ବାହାରୁଛି। ଆଜିର ପ୍ରିଣ୍ଟ ସରିଯାଇଛି, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।